ଆରେ ଧୋନି ଭାଇ, ଏ ଶଳାଟା କଜଳପାତିଆ ଭଦ୍ରଲୋକ ମଝିରେ ପଶିକି ପୁରା ଗୋଟେ ଧନ୍ଦା ଚଲେଇଛି। ଆଁ, କାଣା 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 କହିଲା ରୋହିତ ଭାଇ? କଜଳପାତିଆ ଭଦ୍ରଲୋକ? ଶଳା, ଯେତେବେଳେ ତମ ଟିମରେ ତ ଥିଲି, ସେତେବେଳେ କାହିଁ କହୁନଥିଲ? ଆଁ, ଟିମରୁ ବାହାରି ଗଲି ବୋଲି, ଟ୍ରଫିଟା ନେଇଗଲି ଥରେ, ସେତେବେଳକୁ କହୁଛ କଜଳପାତିଆ ଭଦ୍ରଲୋକ। ତମ ଟିମ୍ ପାଇଁ ମୁଁ କରେନି କାମ? ଆଁ, ଏ ମାହି ଭାଇକି ପଚାରିଲ, ମୁଁ କେତେ ଶତକ ମାରିଛି ତମ ଟିମରେ। ବେଳ ଆର ବର୍ଷ ତ ଆଣ୍ଠେଇକି ପଇଲା, ତଳ ଆଡୁ ଫାଷ୍ଟରେ ରହିଗଲ। ଆଉ ଏଥର ତ କ'ଣ ଆଚରୁ କିଣିଲ, ସିଏ ବି ଆସୁନାହିଁ। ଆଉ ସେଥିପାଇଁ ଏମିତି କହୁଛ ନା? ହଉ ହଉ, ଏଥର ଖାଲି ମଇଦାନକୁ ଚାଲ। ତମ ବାମ୍ଫ ଯଦି ନ ବାହାର କରିଦେଇଛି ମୁଁ, ମତେ କହିବ। ଧୋନି ଭାଇ, ଇଏ ଆମ ବାମ୍ଫ ବାହାର କରିବ? ଶଳା, ପଚାରିବୁ ଯା ଯାହାକୁ, ଟୋଟାଲ ଘାଣ୍ଟୁଥିଲେ ଚେନ୍ନାଇ ମୁମ୍ବାଇ ମ୍ୟାଚ୍। ମାନେ କାହାର ଚେନ୍ନାଇ ମୁମ୍ବାଇ ଲୋକ ଫୁଲଫିଲ୍। ତୁ ଗୋଟେ କଜଳପାତିଆ ଭଦ୍ରଲୋକ ମଝିରେ ପଶି ତୁ ଫେର କଥାବାର୍ତ୍ତା କରିବୁ? ଆରେ ହେଇ, ତୁ ଫେର ଆମ ସାଙ୍ଗେ କଥାବାର୍ତ୍ତା କରିବୁ? ଆରେ ହେ ରୋହିତ, କାହିଁକି ତାକୁ କହୁଛୁ କିରେ? ଆରେ, ସେଟା ଗୋଟା କଜଳପାତିଆ ଭଦ୍ରଲୋକ ନୁହଁ। ଆଉ କ'ଣ ବା? କଜଳପାତିଆ ଭଦ୍ରଲୋକ ନୁହଁ, ଆଉ ସେ କ'ଣ? ଆରେ ରୋହିତ, କୁକୁର ବେକରେ କଡ଼ି, ଶେଉଳ ବେକରେ ନାଳ, ଏ ଲୋକଟି ମୋ ବାଳ। ଇଏ କ'ଣ ଆମ ସାଙ୍ଗେ ଟକ୍କର ଦବ? ଆର ବର୍ଷ କ'ଣ କେମିତି ଗୋଟେ ଟ୍ରଫି ନେଇଗଲା। ଏଥର ମୋ ସାଙ୍ଗରେ ଫାଷ୍ଟ ମ୍ୟାଚ୍ ଅଛି, ଆସୁ। ଯଦି ନ ଆଣ୍ଠେଇ ଦେଇଛି, କହିବ। ଆମର ପୁଣି ସେଇ ରାଜ ଚାଲିବ, ତୋର ମୋର, ଓନ୍ଲି ଚେନ୍ନାଇ ମୁମ୍ବାଇ। ହଉ ହଉ, ଦେଖାଯାଉ। ତମେ ବି ମାହି ଭାଇ କହିଲଣି। ହଉ, ଏଥର ଆସ, ତମ ଦି ଜଣକୁ ମୁଁ ପାଣି ପିଉଛି କୋଉ ଭଳିଆ ଦେଖିବ। ହଉ, ଦେଖାଯାଉ। ମଇଦାନକୁ ଆ, 31 ତାରିଖ ଆ, ଦେଖିବା କାହାର କେତେ ପାଣି। ହଉ, ମୁଁ ବି ସେଇ 31 ତାରିଖକୁ ଅପେକ୍ଷା କରିଛି।